ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିଭା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ପ୍ରତିଭା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅତି ସୁଆଦିଆ ତାଳ ବରାର ରେସିପି। ଏବେ ଚାଲନ୍ତୁ ଜାଣିନେବା ତାଳ ବରା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଗୋଟେ ତାଳ, 250 ଗ୍ରାମ ଅରୁଆ ଚାଉଳର ଚୁନା, ଆବଶ୍ୟକ ଅନୁଯାୟୀ ଲୁଣ, 2 ଚାମଚ ଚିନି, ଛାଣିବା ପାଇଁ ରିଫାଇନ୍ ତେଲ। ପ୍ରଥମେ ଚାଉଳକୁ 3-4 ଘଣ୍ଟା ପାଣିରେ ଭିଜେଇ ରଖିବେ। ତାପରେ ତାକୁ ପାଣିରୁ ଛାଣି ଫ୍ୟାନ୍ରେ ଶୁଖାଇଦେବା। ଶୁଖିଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରୁ ଚୁନା ବାହାର କରିବା। ତାଳକୁ ଛଡ଼େଇ ସାରିଲା ପରେ ପାଣିରେ ଦୁଇ ହାତ ସାହାଯ୍ୟରେ କିଛି ସମୟ ପାଇଁ ଦଳି ନେବା, ଯାହାଫଳରେ ତାଳ ନରମ ହୋଇଯିବ। ତାଳର ରସକୁ ଗ୍ରେଟର୍ ସାହାଯ୍ୟରେ ବାହାର କରିନେବା। ଗ୍ରେଟର୍ ସାହାଯ୍ୟରେ ରସ ବାହାର କଲେ ତା'ର ସୂତା ଅଂଶ ବାହାରିବ ନାହିଁ। ଦେଖନ୍ତୁ, କେତେ ଚିକ୍କଣ ଭାବରେ ରସ ବାହାରିଛି। ଏଥିରେ ବିଲକୁଲ ବି ସୂତା ଅଂଶ ନାହିଁ। ତାପରେ ଏହି ରସରେ ଚାଉଳ ଚୁନାକୁ ଗୋଳେଇ ଦେବା। ତାକୁ ଫର୍ମେଣ୍ଟ ପାଇଁ 3-4 ଘଣ୍ଟା ଘୋଡ଼େଇ ରଖିବା। 3-4 ଘଣ୍ଟା ପରେ ତାହା ଫର୍ମେଣ୍ଟ ହୋଇଯାଇଥିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଚିନି ପକାଇ ଗୋଳେଇବା, ଯଦ୍ୱାରା କି ଲୁଣ ଚିନି ଭଲ ଭାବରେ ମିଶିଯିବ। ଏହି ତାଳକୁ କଞ୍ଚା ବେଳେ ମଧ୍ୟ ଖାଇଥାନ୍ତି। ତାହାକୁ ତାଳସଜ କୁହାଯାଇଥାଏ। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ରେ କରେଇ ବସେଇ ସେଥିରେ ରିଫାଇନ୍ ତେଲ ଗରମ କରିନେବା। ତେଲ ଠିକ୍ସେ ଗରମ ହୋଇଛି କି ନାହିଁ ଜାଣିବା ପାଇଁ ଗୋଳା ତାଳକୁ ଟିକେ ପକାଇବା। ଯଦି ତାହା ପକାଇଲା ମାତ୍ରେ ତେଲ ଉପରକୁ ଉଠି ଆସିବ, ତାହେଲେ ଜାଣିବେ ତେଲ ଠିକ୍ ଗରମ ହୋଇଛି। ହାତରେ କିଛି ଗୋଳାକୁ ନେଇ ତେଲରେ ପକାଇବେ। ଏହାକୁ ଛାଣିଲା ବେଳେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ। ଏଥିସହିତ ପ୍ରସ୍ତୁତ ହୋଇଯାଇଛି ସୁଆଦିଆ କ୍ରିସ୍ପି ତାଳ ବଡ଼ା। ତାଳ ଏକ ସିଜନାଲ୍ ଫ୍ରୁଟ୍। ଏହା କେବଳ ବର୍ଷା ଦିନରେ ମିଳିଥାଏ। ବର୍ଷା ଦିନେ ସନ୍ଧ୍ୟାବେଳେ ଆପଣମାନେ ପରିବାର ସହିତ ଏହାର ମଜା ନେଇପାରିବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଆପଣମାନେ ଥରେ କରନ୍ତୁ, ନିଜେ ଖାଆନ୍ତୁ, ପରିବାର ବର୍ଗଙ୍କୁ ଖୁଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏଥିସହିତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।